ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ସକାଳୁ ସକାଳୁ ଖାଇବା ପୁରା ରେଡ଼ି ହେଇଗଲାଣି। ଯେହେତୁ ପିଲାମାନେ ଖାଇ ଦେଇକି ସ୍କୁଲ ଯିବେ, ତେଣୁକରି ସମସ୍ତେ ରେଡ଼ି ହେଇସାରିଲାଣି। ଆମେ ସମସ୍ତେ ଯିବୁ ସ୍କୁଲକୁ, ଯିବା ପାଇଁ ସବୁ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍ଟେ, ଆମର ଭଲ ଦେଶୀ ପଦର ବାଇଗଣ। ପଦର ବାଇଗଣରେ ଗୋଟେ ସୁନ୍ଦର ଆଇଟମ୍ଟେ କରାହେଉଛି, ଘରଣୀ କରୁଛନ୍ତି। ୟାକୁ ଆପଣମାନେ ଆପଣଙ୍କ ଭାଷାରେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମେ ତ ୟାକୁ ବାଇଗଣ ଗୋଟା ବାଇଗଣ ମସଲା କହୁ। କିନ୍ତୁ ଆପଣମାନେ ୟାକୁ କ'ଣ କହୁଛନ୍ତି ମୁଁ ଜାଣିନାହିଁ। ସକାଳୁ ସକାଳୁ ସୁନ୍ଦର ଆଇଟମ୍ ଗୋଟେ ପ୍ରିପାରେସନ୍ ହେଇଛନ୍ତି। ଆପଣ ପଖାଳ ସହିତ ଖାଇପାରିବେ ଏବଂ ଗରମ ଭାତ ସହିତ ବି ଆପଣମାନେ ଖାଇପାରିବେ। ଆଇଟମ୍ଟି ପ୍ରସ୍ତୁତ ହେଉଛି, ଦେଖନ୍ତୁ କେମିତି କିଭଳି ଭାବରେ ବାଇଗଣ ପ୍ରଥମେ ସିଝା ଯାଉଛି, ତାପରେ ତା ସହିତ ମସଲା ପ୍ୟାକ୍ କରାହେଉଛି। ପ୍ୟାକ୍ କରାହେଇକି ତାକୁ ପୁଣି ଫ୍ରାଏ କରାହେଉଛି। ଏଇଭଳି ଗୋଟେ ସୁନ୍ଦର ଆଇଟମ୍ଟେ, ଅଥେଣ୍ଟିକେସନ୍ ଆଇଟମ୍ଟେ। ଯେହେତୁ ସକାଳେ ପଖାଳ ମୋର ପ୍ରିୟ, ତେଣୁ ପଖାଳ ଭାତ ସହିତ ଆଇଟମ୍ଟି ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ମସଲାରେ ପଡ଼ୁଛି ପାନମହୁରି। ତ ପାନ ମଧୁରୀ, ସୋରିଷ ଏବଂ ଜିରା, ୟାର ସମ୍ମିଶ୍ରଣରେ ଏଇ ଯେଉଁ ମସଲାଟି କରାହେଇଛି, ଏଇ ମସଲାଟି ସୁନ୍ଦର ଭାବରେ କରାହେଇଛି। ଯେହେତୁ ବାଇଗଣ ଏବେ ନୂଆ ନୂଆ ପଦର ବାଇଗଣ ଆସୁଛି ମାର୍କେଟକୁ, ତେଣୁ ସେଇ ବାଇଗଣରେ କଲେ ହିଁ ଭଲ ଲାଗିବ। ତ ବାଇଗଣର ମିଠା ଅଂଶ ଟିକେ ରହିବ ପଦର ବାଇଗଣ ଗୁଡ଼ିକ, ତେଣୁ ଫ୍ରାଏ କଲେ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ସ୍ପେଶାଲି ସକାଳୁ ସକାଳୁ ପଖାଳ ସହିତ ଆଇଟମ୍ଟି ଖାଇଲେ ଆହୁରି ବଢ଼ିଆ ଲାଗିବ। ଅଫିସ୍ ଟାଇମ୍ ହେଇଗଲାଣି, ତେଣୁ ଯଥାଶୀଘ୍ର ଗୃହିଣୀ ପୁରା ରେଡ଼ି କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, 9ଟା ଭିତରେ କାର୍ଯ୍ୟକ୍ରମ ଟିକେ ସାରିଦେଇକି ଆମକୁ ବର୍ତ୍ତମାନ ଖାଇବା ଦେଇ ଦେଉଛନ୍ତି ଆମର ଖାଦ୍ୟ ମନ୍ତ୍ରୀ। ତେଣୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତମେ